ହ୍ୟାଲୋ, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁ ୱାର୍ଲ୍ଡକୁ। ଆଜି 16 ଅକ୍ଟୋବର, ଆଜି ପ୍ରତୀକ୍ଷାର ଅନ୍ତ ଘଟିଛି। ଦୀକ୍ଷା ପ୍ଲାଟଫର୍ମରେ ନିଷ୍ଠା ଅନ୍ଲାଇନ୍ ଟ୍ରେନିଂ ପ୍ରୋଗ୍ରାମ୍ ଆରମ୍ଭ ହୋଇସାରିଛି। ତେବେ ଏହି ଟ୍ରେନିଂକୁ କିଭଳି ଭାବରେ ଆମେ ଆସେସ୍ କରିବା, ଏ ପ୍ରୋଗ୍ରାମ୍ ଗୁଡ଼ିକ, କୋର୍ସ ଗୁଡ଼ିକ, ମଡ୍ୟୁଲ୍ ଗୁଡ଼ିକୁ ଆମେ କେଉଁଠୁ ପାଇବା, କିଭଳି ଭାବରେ ସେ କୋର୍ସରେ ଜଏନ୍ କରିବା, ତାକୁ ନେଇ ଅନେକ ଶିକ୍ଷକମାନଙ୍କ ମଧ୍ୟରେ ଅନେକ ପ୍ରଶ୍ନ ଏବଂ ବହୁ ବିଭ୍ରାନ୍ତିକର ଭିଡ଼ିଓଜ୍ ମଧ୍ୟ ସେମାନେ ଦେଖିଲା ପରେ ଦ୍ୱନ୍ଦ୍ୱ ସେହି ଅନୁସାରେ ବଢ଼ିଯାଇଛି। ତେବେ ସେଇଥିପାଇଁ ମୁଁ ଆଜି ଏହି ଭିଡ଼ିଓଟି ପ୍ରସ୍ତୁତ କରିଛି। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଲାଇଭ୍ ଡେମୋ ଦେଖାଇବି କିଭଳି ଭାବରେ ଆପଣ ନିଷ୍ଠା ଅନ୍ଲାଇନ୍ ଟ୍ରେନିଂର ମଡ୍ୟୁଲ୍ 1ରେ ଜଏନ୍ କରିବେ। ତେବେ ଆସନ୍ତୁ ଯିବା ଭିଡ଼ିଓ ମଧ୍ୟକୁ। ଆପଣଙ୍କ ମୋବାଇଲ୍ ସ୍କ୍ରିନ୍କୁ ଅନ୍ କରନ୍ତୁ। ଏବେ ମୋବାଇଲ୍ରେ ଦୀକ୍ଷା ଆଇକନ୍କୁ ସର୍ଚ୍ଚ କରନ୍ତୁ ଏବଂ କ୍ଲିକ୍ କରନ୍ତୁ। ଦେଖନ୍ତୁ ଦୀକ୍ଷା ଓପନ୍ ହୋଇଗଲା। ଆମେ ବର୍ତ୍ତମାନ ସବା ତଳେ ଯେଉଁଠାରେ ଲାଇବ୍ରେରୀ ଏବଂ ତାପରେ କୋର୍ସେସ୍ ଅଛି, ତା ପୂର୍ବରୁ ଆମେ ଟିକିଏ ଆମ ପ୍ରୋଫାଇଲ୍ଟି ଲଗ୍ଇନ୍ ଅଛନ୍ତି କି ନାହିଁ ଦେଖିବା। ପ୍ରୋଫାଇଲ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଏଇଭଳି ଭାବରେ ଆପଣଙ୍କର ନାଁ ଦେଖାଇବ, ତାହେଲେ ଆପଣ ଜାଣିବେ ଯେ ଆପଣ ଅଲରେଡ଼ି ଲଗ୍ଇନ୍ ହୋଇକି ଅଛନ୍ତି। ତେବେ ଆମେ ଏବେ କୋର୍ସେସ୍ରେ କ୍ଲିକ୍ କରିବା। ଦେଖନ୍ତୁ ଟିଚର୍ କୋର୍ସେସ୍ ବିଭିନ୍ନ ଷ୍ଟେଟ୍ର, ଗୁଜୁରାଟ, ରାଜସ୍ଥାନ, ପଣ୍ଡିଚେରୀ, ଆମ ଓଡ଼ିଶାର କୋର୍ସ ଏହି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଶୋ କରିନାହିଁ। ଭଲରେ ଆଉ ଟିକିଏ ଦେଖିଦିଅନ୍ତୁ। ତେବେ ଯଦି ଏଠି ଶୋ କରୁନାହିଁ, କିଭଳି ଭାବରେ ଆମେ ସେ କୋର୍ସକୁ ଆରମ୍ଭ କରିପାରିବା, ତାହାର ତରିକା ବା ତାର ଉପାୟ ମୁଁ ଆପଣଙ୍କୁ ଏବେ ଜଣାଇ ଦେଉଛି। ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଦୀକ୍ଷା ତିନିଟି ଯାକ ମଡ୍ୟୁଲ୍ର ଲିଙ୍କ୍ ପାଇଛନ୍ତି। ମୁଁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ତିନିଟି ଯାକ ମଡ୍ୟୁଲ୍ର ଲିଙ୍କ୍ ଦେଇଛି। ଆପଣ ପ୍ରଥମ ମଡ୍ୟୁଲ୍କୁ କ୍ଲିକ୍ କରନ୍ତୁ, ଓପନ୍ ୱିଥ୍ ଦୀକ୍ଷା, ଦୀକ୍ଷାକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ ପ୍ରଥମେ ଆସିଗଲା ଓଡ଼ି, ଏବେ ଜଏନ୍ କୋର୍ସରେ ଆସନ୍ତୁ। ଦେଖନ୍ତୁ ଜଏନ୍ ହୋଇଗଲା, ମୋର ବର୍ତ୍ତମାନ ମଡ୍ୟୁଲ୍ 1ରେ ଜଏନିଂ ହୋଇସାରିଛି। ଉଦ୍ଦେଶ୍ୟ ସମୂହ ସିଡି କରିକୁଲମ୍ ଆଣ୍ଡ ଇନ୍କ୍ଲୁସିଭ୍ କ୍ଲାସରୁମ୍ ପାଠ୍ୟକ୍ରମ ଅନ୍ତର୍ନିବେଶୀ ଶ୍ରେଣୀଗୃହ, ଏଥିରେ ଅଛି। ଦେଖନ୍ତୁ ଉଦ୍ଦେଶ୍ୟ ସମୂହ 1.1 ଅବଜେକ୍ଟିଭ୍, ଷ୍ଟାର୍ଟ ଲର୍ଣ୍ଣିଂ, କୋର୍ସ ଡିଟେଲ୍ସ, କୋର୍ସ ମଡ୍ୟୁଲ୍ସ, ଏସବୁ କଥା ଏଥିରେ ସ୍ପଷ୍ଟ ଆସିଯାଉଛି। କ'ଣ କ'ଣ ସବୁ ଅଛି ସବୁ ଆସିଯିବ। ବର୍ତ୍ତମାନ ମୋର ଜଏନିଂ ହୋଇସାରିଛି ମଡ୍ୟୁଲ୍ 1ରେ। ଯେଉଁ ତିନିଟି ମଡ୍ୟୁଲ୍ ଆମର କରିବାର ଅଛି, ପ୍ରଥମ ମଡ୍ୟୁଲ୍ରେ ମୋର ଅଲରେଡ଼ି ଜଏନିଂ ହୋଇସାରିଛି। ଦେଖନ୍ତୁ ଦୁଇଟି କଣ୍ଟେଣ୍ଟ ଏଥିରେ ଅଛି, 1.1 ଆଣ୍ଡ 1.2। ଦେଖିନିଅନ୍ତୁ ଷ୍ଟାର୍ଟ ଲର୍ଣ୍ଣିଂ ଲେଖିଲେ ଏଇଠି ଲେଖୁଛି ବ୍ୟାଚ୍ ଇଜ୍ ଆଭେଲେବୁଲ୍ ଫ୍ରମ୍ ଅକ୍ଟୋବର 16th। ତେବେ କୋର୍ସ ମଡ୍ୟୁଲ୍ସକୁ ଯଦି ଆମେ ଯିବା, ସେଥିରେ ଆମେ କୋର୍ସଟିକୁ ଆସେସ୍ କରିପାରିବା। ଦେଖନ୍ତୁ ମୁଁ ଯେଉଁଭଳି ଭାବରେ ଆସେସ୍ କରୁଛି, କୋର୍ସ ଓଭରଭ୍ୟୁଠୁ ଆରମ୍ଭ କରି ଏହି ସମୟରେ ମୁଁ ଯଦି ମଡ୍ୟୁଲ୍ 2କୁ ଓପନ୍ କରୁଛି, ମଡ୍ୟୁଲ୍ 2 ନେଲା ନାହିଁ। ମଡ୍ୟୁଲ୍ 2କୁ ମୁଁ ଓପନ୍ କରୁଛି, ଦେଖିବା ନେଉଛି କି ନାହିଁ, ସେଥିରେ ଜଏନ୍ ହୋଇପାରୁଛି କି ନାହିଁ ତାକୁ ଆମେ ଦେଖିବା। ଟିକିଏ ସମୟ ଲାଗୁଛି ପ୍ରୋସେସିଂ ହେବା ପାଇଁ, ଟିକିଏ ସ୍ଲୋ ରହୁଛି କିନ୍ତୁ ଖୋଲିବ, ଆପଣ ଟିକିଏ ୱେଟ୍ କରିବେ, ଖୋଲିଯିବ। ଆପଣମାନେ ତ ଦେଖିଲେ ମୋର କୋର୍ସ 1ରେ ବା ମଡ୍ୟୁଲ୍ 1ରେ ଜଏନ୍ ହୋଇସାରିଛି। ଏଥିରେ ମଧ୍ୟ ଆଉ ସେଇଟା ଖୋଲୁନାହିଁ, ସେଇ 1ଟି ଦେଖାଉଛି, ଓଡ଼ି କରିକୁଲମ୍ ଆଣ୍ଡ ଇନ୍କ୍ଲୁସିଭ୍ କ୍ଲାସରୁମ୍, ଦ୍ୱିତୀୟଟିକୁ ଜଏନ୍ କରିହେଉ ନାହିଁ। ଦେଖନ୍ତୁ ମୁଁ ଯଦି କୋର୍ସ ଡିଟେଲ୍ସକୁ ଆମେ ଯିବା ବା କୋର୍ସ ମଡ୍ୟୁଲ୍ସକୁ ଯିବା, ସେଥିରେ ଆମର କମ୍ପ୍ଲିସନ୍ ଦେଖୁଛି 0%, ଅର୍ଥ ମୋର କୋର୍ସଟି ଯଦିଓ ମୁଁ ଜଏନ୍ କରିଛି କିନ୍ତୁ ଆରମ୍ଭ ହୋଇନାହିଁ। ଆମେ କଣ୍ଟେଣ୍ଟକୁ ଯିବା, କଣ୍ଟେଣ୍ଟରେ ମୁଁ କ୍ଲିକ୍ କରୁଛି, କଣ୍ଟେଣ୍ଟ ଓପନ୍ ହୋଇଗଲା, ଉଦ୍ଦେଶ୍ୟ ସମୂହ ଓପନ୍ ହୋଇଗଲା, ମୁଁ ତାକୁ ପ୍ଲେ କରିବି। ପ୍ଲେ କଲି, ଦେଖନ୍ତୁ ଏଇଭଳି ଭାବରେ କଣ୍ଟେଣ୍ଟଟି ଲୋଡ଼୍ ହେଲା ଏବଂ ଆରମ୍ଭ ହୋଇଗଲା ଉଦ୍ଦେଶ୍ୟ ସମୂହ। ତାହେଲେ ତା'ର ଅର୍ଥ ମୁଁ ବର୍ତ୍ତମାନ କୋର୍ସ ଷ୍ଟାର୍ଟ କରିଦେଲି, କୋର୍ସକୁ ଆସେସ୍ କରିବା ଷ୍ଟାର୍ଟ କରିଦେଲି, ମୋର ଟ୍ରେନିଂ ଆରମ୍ଭ ହୋଇଗଲା। ଏ ଉଦ୍ଦେଶ୍ୟ ସମୟ ମଧ୍ୟରେ ଯାହା ସବୁ ଅଛି ମୋତେ ଲାଇନ୍ ବାଇ ଲାଇନ୍ ପଢ଼ିବାର ଅଛି, ବୁଝିବାର ଅଛି। ଦେଖନ୍ତୁ ମୁଁ ପଢ଼ିସାରିଲି, ଏବେ ଲେଖିଦେଲା ୟୁ ଜଷ୍ଟ କମ୍ପ୍ଲିଟେଡ୍ ଉଦ୍ଦେଶ୍ୟ ସମୂହ, ଏବେ ନେକ୍ସଟକୁ ମୋତେ ଯିବାକୁ ପଡ଼ିବ, ଗୋ ଟୁ ନେକ୍ସଟ।
नेक्स्ट क्लिक करिवा देखंतु नेक्स्ट पळे आसला प्रसंग रूपरेख 1.2 तो प्रसंग रूपरेख लोडिंग हला प्रसंग रूपरेख कोन रहिछि आपण माने पढिले विशद भाबर ता विषय जानि परिवे मु केवल संक्षेप रे टिके खाली आपण को ओवरव्यू देखै दउछि प्रसंग आरंभ हे गेला देखंतु 1 2 3 4 5 6 इबुल भाबरे कंटिन्यू करिवो सरी गेला 1.2 कंप्लीटेड नेक्स्ट आमे बे नेक्स्ट को जिबा यू जस्ट कंप्लीटेड प्रसंग रूपरेख आमे बे नेक्स्ट को जिबा देखिबा कोन आसुछि पाठ्यक्रम ओ अंतर्निवेश श्रेणी गृह 1.3 को आसी गेला अर्थात मु 1.2 कंप्लीट कर देली बे 1.3 को आसी गेला कंटेंट लोडिंग होउछि 1.3 टी गोटे वीडियो आरंभ हे गेला जेहेतु एटा स्क्रीन रेकॉर्डिंग रे होउछि साउंड आसी परु नाही ई बुढी भाबर किंतु आपनकर आसीबो तार अर्थ खुशी रे कथा वर्तमान सुधा ट्रेनिंग आरंभ हे गेला दीक्षा प्लेटफार्म रे ऑनलाइन ट्रेनिंग निष्ठा ट्रेनिंग जहा को हम समस्त अपेक्षा कर रहितले 16 अक्टूबर आरंभ हेबो आरंभ हे गेला कि बुढी भाबर आपन लिंक रे जॉइन करले ता मध्ये देखिले समस्त अनुरोध शेष पर्यंत देखिबे ए वीडियो यदि आपनको भल लागुछि आपनको शिक्षक बन्धुमानक सहित शेयर करंतु से माने मध्ये कि बुढी भाबर ए ट्रेनिंग रे जॉइन करि परिबे ताहा जानि परिबे एवं मोर चैनल माय एडवर्ल्ड को समस्ते सब्सक्राइब करि नेंतु जा फलरे ए संबंध रे जते शिक्षणीय शिक्षा भित्तिक वीडियो मु अपलोड करिवे तार नोटिफिकेशन आपन माने पाई परिवे देखंतु वीडियो कंटिन्यू करूछि आमे वीडियो को अधिक समय न बानी एठु लीव करि जिबा मु जस्ट टिके देखिया पई आपन को चाहुथली आसी गला गोटे रेट करिया पई आसीला ऑप्शन मु लेटर कर देली आसी गला अर्थात मु कोर्स देखंतु 0/2 कंप्लीटेड 0/2 आगु जो थिला 0% कंप्लीटेड एबे आसी गेला 0/2 कंप्लीटेड अर्थात मोर कोर्स आरंभ हे गेला एवं मोर दुईटी सब कंटेंट कंप्लीट हे सारिछि ई होउछि वर्तमान लो लाइव डेमो म आशा करूछि निश्चित भाबरे ए वीडियो आपन को भल लागिवो एवं आपन ई अनुसार करि परिबे जदनकर ट्रेनिंग रे एनरोलमेंट होईछि कि नाही जानिबा पई आपन कोर्सेस को जानतु सबा ऊपर देखिबे माय कोर्स लेखाइछि सीट टिके डाहन को नजर करंतु लेखा जाइछि टिके राइट को नजर करंतु लेखा जाइछि करिकुलम एंड इंक्लूसिव क्लासरूम्स तार अर्थ मोर वर्तमान सेही कोर्स टी कंटिन्यू अछि ई माय कोर्सेस रे आपनकर सीट शो करिवो आपन जानि परिबे ये थला वर्तमान ला लेटेस्ट अपडेट मु आशा करछि वीडियो टी निश्चित भाबरे आपन मानको भल लागिथिबो जदी ए वीडियो टी आपन को भल लागुछि मोर चैनल को सब्सक्राइब करंतु आपन को टीचर बंधु मानको ए वीडियो टी शेयर करंतु जेबले से माने मध्य ए ट्रेनिंग टी को सहज रे आरंभ करि परिवे मो चैनल को सब्सक्राइब करबा सहित बेल आइकन को प्रेस करंतु जा फल रे मु आगामी दिन रे जेउ सब शिक्षा भितिक वीडियोस प्रस्तुत करबी तार नोटिफिकेशन आपन माने खूब शीघ्र पाई परिवे आशा करूछि निश्चित भाबरे ए वीडियो टी आपन को पई उपाद्य होई परथिबो समस्तन को धन्यवाद नमस्कार।